ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଳୁ ଆଉ ସୁଜିକୁ ନେଇକି ବହୁତ ମାନେ ସୁନ୍ଦର ଗୋଟେ ରେସିପି ବନେଇବା, ଇଭିନିଂ ସ୍ନାକ୍ସ ବନେଇବା। ଯଦି ସନ୍ଧ୍ୟାବେଳେ କିଛି ଛୋଟ ମୋଟ ଭୋକ ଖାଇବାକୁ ମାନେ ଆମେ ଇଚ୍ଛା ହେଉଥିବ ଚଟପଟା, ବାହାରୁ ଆମେ ସିଙ୍ଗଡ଼ା, ଆଳୁଚପ ସବୁ କିଣିଥାନ୍ତି, କିନ୍ତୁ ଘରେ ଆପଣମାନେ ବହୁତ କମ୍ ସମୟରେ ଇନଷ୍ଟାଣ୍ଟ ବନେଇ ପାରିବେ। ସେଥିପାଇଁ ଦେଖନ୍ତୁ, ମୁଁ ସୁଜି ନେଇଯାଇଛି। ସୁଜି ଆପଣମାନେ କେତିକି ବନେଇବେ ସେଇ ହିସାବରେ ନେବେ। ମୁଁ ଗୋଟେ ଗିନାରୁ ଟିକେ କମ୍ ସୁଜି ଏଇଟା ନେଇଛି। ଯଦି ଆପଣମାନେ ବେଶୀ ବନେଇବାକୁ ଚାହୁଁଛନ୍ତି, ବେଶୀ ନେଇପାରିବେ। ତାପରେ ସୁଜିକୁ ଟିକେ ଶୁଖିଲା ଗ୍ରାଇଣ୍ଡ କରିକି ଆମେ ଟିକେ ପାଉଡ଼ର ବନେଇଦେବା। ତ ଦେଖନ୍ତୁ, ସୁଜିଟା ଟିକେ ମୋଟା ଥାଏ, ସେଇଟା ଶୁଖିଲା ନେଇଗଲି। ସେଇଟାକୁ ଗ୍ରାଇଣ୍ଡରରେ ଚଲେଇକି ଆମେ ପାଉଡ଼ର ବନେଇଦେବା। ସେଥିରେ ମୁଁ କିଛି ଦହି ଦେବି ଆଉ ଆଳୁ ଆଉ ସୁଜିରେ ଆମେ ଏଇ ରେସିପିଟା ବନେଇବା, ବହୁତ ବଢ଼ିଆ ଲାଗିବ। ଦହି 2-3 ସ୍ପୁନ୍ ଦେଇଛି, ବେଶୀ ଦେଇନି। ଯଦି ଫ୍ରେଶ୍ ଦହି ଆପଣମାନେ ଯଦି ଅଧିକ ସୁଜି ନେବେ, ଆଉ ଟିକେ ଅଧା ଗିନା ଦହି ଦେବେ, ମାନେ ଗୋଟେ ଗିନା ପୁରା ସୁଜିରେ ଅଧା ଗିନା ଦହି ଦେଇପାରିବେ। ତାପରେ ଆମେ ସେଇଟାକୁ ଗୋଟେ ମାନେ ମିଶ୍ରଣ ବନେଇବା, ଗୋଳିବା ପୁରା ଭଲ କି, ତାର ପୁରା ଲମ୍ସ ରହିବନି, ସେମିତି ଗୋଳିବା। ତାପରେ ସେଥିରେ ସ୍ୱାଦ ଅନୁସାର ଲୁଣ ଦେଇକି ଆମେ ଭଲ କି ମିଶାଇବା। ଆଉ ଏମିତି ପୁରା ମିଶାଇବା ଯେମିତି ପୁରା ଆମର ବିରି ବଟା ଯେମିତି ଆମେ ବରା ପାଇଁ କରନ୍ତି, ସେ ଟାଇପ୍ର ଏମିତି ଏଇଟାକୁ ଗୋଟେ ଘୋଳ ବନେଇବା, ଟିକେ ପତଳା ରଖିବା। ଦେଖନ୍ତୁ, ଆପଣମାନେ ଏଇ ଷ୍ଟେପ୍ ମାନେ ଏଇପରି କରିକି ଆପଣମାନେ ଅଧଘଣ୍ଟା ସେଇଟାକୁ ଛାଡ଼ିଦେବେ। ତାପରେ ମୁଁ ଆଳୁ ନେଇଛି। ଦେଖନ୍ତୁ, ଆଳୁ 3ଟା ନେଇଛି, ଛୋଟ ସାଇଜ୍। ଆପଣମାନେ ଯେତିକି ବନେଇବେ ସେଇ ହିସାବରେ ନେବେ। ଆଉ ଆଳୁକୁ ସବୁବେଳେ ସାଙ୍ଗେ ସାଙ୍ଗେ ଆମେ ତାର ମାନେ ପିଲ୍ କରିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, ନହେଲେ କଳା ପଡ଼ିଯିବ। ତାପରେ ଦେଖନ୍ତୁ, ଗ୍ରେଟରରେ ଆମେ ସେଟାକୁ କୋରିଦେବା, ଆଳୁକୁ କୋରିଦେବା। ଆପଣମାନେ ଯଦି ନ କରିବାକୁ ଚାହୁଁଛନ୍ତି, ସିଝେଇକି ମଧ୍ୟ ନେଇପାରିବେ, କିନ୍ତୁ ଏମିତି କୋରିକି ବନେଇଲେ ଆହୁରି ବଢ଼ିଆ ଲାଗିଥାଏ। ତ ଆମେ ଆଳୁକୁ ପୁରା ଗ୍ରେଟ୍ କରିଦେବା। ଆଉ ଏଇଟା ମଧ୍ୟ ସାଙ୍ଗେ ସାଙ୍ଗେ କରିକି ଆମେ ପାଣିରେ ପକାଇବା, ନହେଲେ କଳା ପଡ଼ିଯିବ। ଆଉ ଆଳୁକୁ କଳା ପଡ଼ିବାକୁ ଦେବନି। ଏଇଟା ମୁଁ ସାଙ୍ଗେ ସାଙ୍ଗେ ପାଣିରୁ ବାହାର କରିକି ଏମିତି ଗ୍ରେଟରରେ କରିଦେଉଛି। ଦେଖିକି, ହାତ ଫାତ ଲାଗିଯିବ, ଦେଖିକି କରିବେ। ତାପରେ ଆମେ ସାଙ୍ଗେ ସାଙ୍ଗେ ସେଇଟାକୁ ପାଣିରେ ପକାଇଦେବା। ମୁଁ 3ଟା ଯାକ ଆଳୁକୁ ଏମିତି କରିକି ପାଣିରେ ପକାଇବି, ପୁରାଟା ଦେଖାଉନି। ଆଉ ଦେଖନ୍ତୁ, ତାର ଷ୍ଟାର୍ଚ ପାଣି କେତେ ବାହାରୁଛି, ପୁରା ଧଳା ପାଣିଟା। ଏଇ ପାଣିକୁ ଆମେ 2-3 ଥର ଧୋଇବା, ତାପରେ ଗୋଟେ ଷ୍ଟ୍ରେନରରେ ଛାଣିଦେବା, ତ ପୁରା ଧଳା ପାଣି ତାର ପଳେଇବ। ତାର ଯେଉଁ ମାନେ ଷ୍ଟାର୍ଚ ଗୁଡ଼ିକ, ଆଳୁରେ ବହୁତ ଷ୍ଟାର୍ଚ ଥାଏ। ଦେଖନ୍ତୁ, ପାଣିଟା କେତେ ଧଳା ଅଛି। ଏଇଟାକୁ 2 ଥର ଧୋଇଲା ପରେ ଦେଖିବେ। ଦେଖନ୍ତୁ, ଏବେ ପାଣିଟା କେତେ ସଫା ଦେଉଛି। ସେତିକି ପର୍ଯ୍ୟନ୍ତ ଆମକୁ ଆଳୁକୁ ଧୋଇବାକୁ ପଡ଼ିବ। ଗୋଟେ ଜାଲି ସହିତ ମାନେ ସାହାଯ୍ୟରେ ଆପଣମାନେ ପାଣିକୁ ବାର ବାର ଡ୍ରେନ୍ କରିକି ତାପରେ 2-3 ଥରରେ ପାଣି ଯଦି ଦେବେ, ସେଇଟା ଆଳୁଟା ପୁରା ସଫା ହେଇଯିବ। ତାପରେ ପାନ୍ ବସେଇକି ଟିକେ ଅଏଲ୍ ନେଇଯିବା। ସେଇ ଅଏଲ୍ରେ ମୁଁ ଟିକେ ଜିରା ପକାଇ ଦେଉଛି ଫୁଟଣ ପାଇଁ। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଆପଣମାନଙ୍କୁ ଏଇ ସ୍ନାକ୍ସର ରେସିପିଟା ଭଲ ଲାଗିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାପରେ ସେଥିରେ କଞ୍ଚା ଲଙ୍କା ଆଉ ପିଆଜ କାଟିକି ରଖିଥିଲି, ପକାଇଦେଲି। ଆପଣମାନେ ଅଦା ରସୁଣ ମଧ୍ୟ ଯଦି ଚାହିଁବେ ପକାଇବା ପାଇଁ, ପୁରା ଅଦା ରସୁଣକୁ ମଧ୍ୟ ପୁରା କ୍ରସ୍ କରିକି ଏଥିରେ ପକାଇ ପାରିବେ। ତାପରେ ସେଇଠି ଦେଖନ୍ତୁ, ଏଇଠି ଯେଉଁ ଆଳୁ ଗୁଡ଼ିକ ମୁଁ ସବୁ ଧୋଇକି ରଖିଛି, କେମିତି କେତେ ସୁନ୍ଦର ମାନେ ସେଇଟା ପାଣିରେ ହିଁ ଅଛି, ସେଟାକୁ ଚିପୁଡ଼ିକି ପକାଇବା। ତାପରେ ସେଥିରେ ହଳଦୀ ଦେଇଦେବା, ତାପରେ ସ୍ୱାଦ ଅନୁସାର ଲୁଣ ଦେଇଦେବା। ତାପରେ ମୁଁ ସେଥିରେ ଟିକେ ଗରମ ମସଲା ହେଉ, ଚାଟ୍ ମସଲା ଆପଣମାନେ ପକାଇ ପାରିବେ, ଗରମ ମସଲା ପକାଇ ପାରିବେ, ଚିକେନ୍ ମସଲା ମଧ୍ୟ ପକାଇ ପାରିବେ। ଆପଣମାନଙ୍କ ପସନ୍ଦରେ ଆପଣମାନେ ଏଥିରେ ମସଲା ପକାଇ ପାରିବେ। ସେଥିରେ ଆମେ ଆଳୁକୁ ଚିପୁଡ଼ିକି ପୁରା, ଦେଖନ୍ତୁ, ପୁରା ପାଣିକୁ ଚିପୁଡ଼ିକି ଆଳୁକୁ ସେଥିରେ ପକାଇଦେବା। ତାପରେ ଦେଖନ୍ତୁ, ଆମେ ସବୁଗୁଡ଼ିକ ଆଳୁକୁ ଏମିତି ଚିପୁଡ଼ିକି ପକାଇଦେବେ ସେଥିରେ। ଆଉ ଆଳୁଟା ଦେଖନ୍ତୁ, ପୁରା ନଡ଼ିଆ କୋରା ଟାଇପ୍ର ଦେଖାଯାଉଛି ଆଉ ଧଳା। ଯଦି ଆମେ ପାଣି ବାହାର କରିବାନି ବାର ବାର, ତା ଭିତରେ ଷ୍ଟାର୍ଚ ରହିକି ଟିକେ କଳାଳିଆ ଦେଖାଯିବ। ତ 2-3 ଥର ଆଳୁକୁ ଧୋଇକି ଏମିତି ଚିପୁଡ଼ି ଦେବେ, ତ ପୁରା ବଢ଼ିଆ ନଡ଼ିଆ କୋରା ଟାଇପ୍ର କେତେ ସୁନ୍ଦର ସଫା ଦେଖାଯାଉଛି। ତାପରେ ଆମେ ଏଇଟାକୁ ଭାଜିବା। ସେଟା ସିଝିଲା ପର୍ଯ୍ୟନ୍ତ ଆମେ ଭାଜିବା। ଟିକେ ଘୋଡ଼େଇ ଘୋଡ଼େଇ ବି ଭାଜି ପାରିବେ। ଆଉ ପୁରା ମସଲାରେ ମିଶାଇବା। ଲୁଣ, ମସଲା, ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିଛି। ଆଉ ଏଇ ଆଳୁକୁ ପୁରା ଆମେ ଭାଜିବା। ଆଳୁଟା ସିଝିଯିବ ଯେମିତି, ସେମିତି ଭାଜିବା। ଆଉ ମଝିରେ ଟିକେ ଘୋଡ଼େଇ ବି ଦେଇପାରିବେ। ଏଇଟା ବହୁତ ଜଲ୍ଦି ସିଝିଯିବ, ମାନେ ଏତେ ପତଳା ପତଳା କଟା ହେଇଛି, ବହୁତ ଜଲ୍ଦି ଗୋଟେ ମିନିଟ୍ରେ ଏଇଟା ସିଝିଯାଏ। ତ ଭଲ କି ମିଶାଇ ଦେବା। ଆଉ ଦେଖନ୍ତୁ, ସିଝି ଆସିଲାଣି, ଆଉ ଟିକେ ସିଝିବ। ମାନେ ଏଇଟା ପୁରା ଯେମିତି ଅଠା ବାନ୍ଧିବ, ସେଇ ଟାଇପ୍ର ଆମେ ଏଇଟାକୁ ଭାଜିବା। ଆଉ ଟିକେ ନାକୁ ସିଝିବ। ଆଉ ଗୋଟେ ମିନିଟ୍ 2 ମିନିଟ୍ରେ ଏଇଟା ରେଡ଼ି ହେଇଯିବ। ଏଇଟା ଷ୍ଟଫିଂଟା ବହୁତ ଜଲ୍ଦି ବନିଯାଇଥାଏ। ତାପରେ ଦେଖନ୍ତୁ, ଏଇଟା ଆମର ବନିଗଲା। ଏବେ ଆମେ ଏଟାକୁ ବାହାର କରି ଥଣ୍ଡା କରିଦେଇଛି। ଏବେ ଆମେ ଏଟାକୁ ଛୋଟ ଛୋଟ ପୁରା ବାଟି ଟାଇପ୍ର ବଲ୍ ବନେଇବା। ବହୁତ ଛୋଟ ଛୋଟ ଆମେ ଏଟାର ବଲ୍ ବନେଇବା। ଦେଖନ୍ତୁ, ବହୁତ ଛୋଟ ଛୋଟ। ଯଦି ସିଝିଗଲେ ଏଇଟା ପୁରା ବଣ୍ଡିଙ୍ଗ, ବହୁତ ବଢ଼ିଆ ବାଇଣ୍ଡିଙ୍ଗ ହେବ। ଆଉ ଏମିତି ଛୋଟ ଛୋଟ ଗୋଲ କରିବା ବାଟି ଟାଇପ୍ର। ସବୁଗୁଡ଼ିକୁ ମୁଁ ଏମିତି ଛୋଟ ଛୋଟ ଗୋଲ କରିକି ରଖିଦେବି। ତାପରେ ଆପଣମାନଙ୍କୁ ଦେଖେଇବି କେମିତି ବନଉଛି ଏଇ ସ୍ନାକ୍ସଟା। ଆଉ ଏଇଟା ବହୁତ ଜଲ୍ଦି ବନିଯାଏ। ଆପଣମାନେ ସ୍କୁଲ ଟିଫିନରେ ମଧ୍ୟ ପିଲାମାନଙ୍କୁ ଦେଇପାରିବେ। ହେଲ୍ଥି ସ୍ନାକ୍ସଟା, ମାନେ ଲଞ୍ଚ ବକ୍ସରେ ମଧ୍ୟ ଏଇଟା ଦେଇପାରିବେ। ଯଦି ଆପଣମାନେ ରାତିରେ ସବୁ ପ୍ରିପେୟାର କରିଦେଇଥିବେ, 5 ମିନିଟ୍ରେ ଆପଣଙ୍କର ସ୍କୁଲ ଟିଫିନ୍ ରେଡ଼ି ହେଇଯିବ। ତାପରେ ଅଏଲ୍ ରଖିଦେବା। ଅଏଲ୍ ଗରମ ହେବାକୁ ଛାଡ଼ିବା। ଦେଖନ୍ତୁ, ଅଏଲ୍ ଗରମ ହେଲାଣି। ତାପରେ ସେପଟେ ଦେଖନ୍ତୁ, ଆମେ କ'ଣ କରିବା? ଏଇଟା ଗୁଳାକୁ, ଗୋଟେ ଗୋଟେ ଗୁଳାକୁ ନେଇକି ଆମେ ଯେଉଁ ଗୋଳିକି ରଖିଥିବା ସୁଜିର ସେଇ ବେଟର୍, ତ ସେଥିରେ ଆମେ ଏଇଟାକୁ ଗୋଳେଇବା। ତାପରେ ଭଲକି ନେଇକି ସେଇଟା ତେଲରେ ପକାଇବା। ଗରମ ହେଲା ପରେ ପକାଇବେ। ପୁରା ଭଲକି ତା'ର ଷ୍ଟଫିଂ ଯେମିତି ଚାରିପଟେ ଲାଗିବ, ସେମିତି କରିକି ଗୋଟେ ଗୋଟେ ଆମେ ପକାଇବା। ଆଉ ଏଇଠି ଯଦି ଆପଣମାନେ ଚାହିଁବେ, ଟିକେ ସୋଡ଼ା ମଧ୍ୟ ପକାଇ ପାରିବେ, ଖାଇବା ସୋଡ଼ା, ଯଦି ଆପଣମାନଙ୍କୁ ଆଉ ଟିକେ ସଫ୍ଟ ଦରକାର। ଆଉ ଏଇଟା ଗରମ ହେଲେ ପକାଇବେ। ଟିକେ ତଳେ ଲାଗିଯାଇଛି, ଦେଖିବେ। ତେଲଟାକୁ ଉପରେ ଦେଇକିରି ଦେଲେ ସେଇଟା ଭଲକି ସିଝିଯିବ। ତାପରେ ଏମିତି ତଳକୁ ଉପରକୁ କରିକି ଭାଜିବା। ଆଉ ସାଙ୍ଗମାନେ, ଆପଣମାନେ କେଉଁଠୁ ଦେଖୁଛନ୍ତି କମେଣ୍ଟ କରିବେ, କେଉଁ ଜାଗାରୁ ଦେଖୁଛନ୍ତି। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗୁଛି, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯଦି ଆପଣମାନଙ୍କୁ କେଉଁ ଟାଇପ୍ର ରେସିପି ଇଚ୍ଛା, ଆପଣମାନେ କମେଣ୍ଟରେ ଲେଖିପାରିବେ। ମୁଁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ତ ଦେଖନ୍ତୁ, ଏବେ ପୁଣି ପକାଇ ଦେଇଛି। ଏଇଟା ଭଲକି ପୁରା ଆମେ ମିଶାଇବା। ଏପଟ ସେପଟ କରିକି ସବୁଗୁଡ଼ିକୁ ମିଶାଇ ଦେବା। ତାପରେ ଦେଖନ୍ତୁ, ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଏଟାକୁ ବାହାର କରିଦେବା। ବହୁତ ଜଲ୍ଦି ବନିଯାଇଥାଏ ଆଉ ଟେଷ୍ଟି। ଉପରଟା ଏତେ କ୍ରିସ୍ପି ବନିଥାଏ, ଆପଣମାନେ ଖାଇବେ। ମାନେ ଏବେ ବର୍ଷା ସିଜନରେ ଯଦି ଆପଣମାନେ ବର୍ଷାରେ ସନ୍ଧ୍ୟାବେଳେ ଏମିତି ସ୍ନାକ୍ସ ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, କେତେ ସୁନ୍ଦର ବନିଛି ସ୍ନାକ୍ସଟା ଆଉ ଟେଷ୍ଟି ମଧ୍ୟ। ବହୁତ ହି ଟେଷ୍ଟି ସ୍ନାକ୍ସ, ମାନେ ବହୁତ ଇନଷ୍ଟାଣ୍ଟ ବନେଇ ପାରିବେ। ଆପଣମାନେ ଘରେ ଥିବା ଜିନିଷରେ ଏମିତି ସ୍ନାକ୍ସ ବନେଇକି ପିଲାମାନଙ୍କୁ ଦିଅନ୍ତୁ। ସୁଜି ଆଉ ଆଳୁ ଯଦି ଘରେ ଅଛି, ଆପଣମାନେ ଏଇଟା ବନେଇ ପାରିବେ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ବନିଛି। ଗରମ ଅଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ। ଦେଖନ୍ତୁ କେମିତି ବନିଛି ସୁଜି ଆଉ ଆଳୁର ଏଇ ସ୍ନାକ୍ସଟା। ସାଙ୍ଗମାନେ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। Thank you.